ଆଲେକ ମେଳା ହେଉଛି। ମାନେ ସମାଧି ହେଇଛି ନା। ଆମ ସମାଧି ସମାଧି ସବୁ ବର୍ଷ ଆସିକିନା ସମସ୍ତଙ୍କୁ କପଡ଼ା ପିନ୍ଧା ହେଇକି ଦୀପ ଫିପ ଦେଇକିନା ଇଏ ହୁଏ, କାହିଁକିନା ସମସ୍ତେ ଅଲଗା ଧର୍ମ ନେଇଥିଲେ ଆମର। ଆଉ ସବୁ ବର୍ଷ ଏମିତି ଅଲେଖ ମେଳା ହେଉଥିବ, ଆପଣମାନେ ସବୁ ବର୍ଷ ବି ସେମିତି ଦେଖୁଥିବେ। ଆମେମାନେ ଏବେ ସମାଧି ପାଖକୁ ଆସୁଛୁ।
अच्छा से बाय बाय टाटा नेक्स्ट ईयर देखा हबो के गाड़ी एटा सब वीडियो लिभा बाली उठा बेदी उठा चंदा तो वीडियो अब हां बक बक तो कन्ना कौन सा ऊपर